ଓଡ଼ିଆ ନାଟକର ଯେଉଁ ଆମେ କହୁଛନ୍ତି ସୁବର୍ଣ୍ଣ ଯୁଗ 1940ରୁ 1970 ସେଇ 1940ରୁ 1970 ମସିହା ଭିତରେ ଯେଉଁ ନାଟ୍ୟକାରମାନେ ଆକୁ ସୁବର୍ଣ୍ଣ ଯୁଗରେ ପରିଣତ କରିଛନ୍ତି ଏବଂ ନାଟ୍ୟ ଜଗତକୁ ବୃଦ୍ଧିମନ୍ତ କରୁଛନ୍ତି ସେଇମାନଙ୍କ ଭିତରେ ଉଜ୍ଜଳ ତାରକା ହେଉଛନ୍ତି ରାମଚନ୍ଦ୍ର ମିଶ୍ର। ତେଣୁ ନାଟକ ଉଦ୍ଦେଶ୍ୟ କ'ଣ? ଓଡ଼ିଆ ନାଟ୍ୟ ଜଗତରେ ଉଜ୍ଜଳ ତାରକା ରାମଚନ୍ଦ୍ର ମିଶ୍ର। ନାଟକ ଏକ ସୃଜନଶୀଳ କଳା। ଯେକୌଣସି ସୃଜନଶୀଳ କଳାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ହେଉଛି ସାର୍ବଜନୀନ ହିତ ସାଧନ। ଏହି ବିଷୟରେ ନାଟ୍ୟବିଦ ଓ ବୁଦ୍ଧିଜୀବୀଙ୍କର ମତ ପ୍ରଣିଧାନ ଯୋଗ୍ୟ। ଆମର ନାଟ୍ୟଶାସ୍ତ୍ର ପ୍ରଣେତା ଭରତ ମୁନିଙ୍କ ଭାଷାରେ ନାଟକ ହେଉଛି ଧର୍ମ୍ୟମ ଅର୍ଥମ ଯଶସ୍ୟମ ଚ ସ୍ୱୋପଦେଶମ ସଂଗ୍ରହମ ଭବିଷ୍ୟତ ଚ ଲୋକସ୍ୟ ସର୍ବକର୍ମାନ ଦର୍ଶକମ। ଏହାର ଧର୍ମ ଅର୍ଥ ଓ ଯଶଦାୟକ ହେବ, ଏଥିରେ ଉପଦେଶ ଓ ସଂଗ୍ରହମାନ ରହିବ, ଏହା ପରବର୍ତ୍ତୀ ପୁରୁଷର ସର୍ବବିଧ କାର୍ଯ୍ୟକଳାପର ମାର୍ଗ ପ୍ରଦର୍ଶକ ହେବ। ଯେଉଁଟା ସପ୍ରତି ବାବୁ କହୁଥିଲେ ଯେ ଖାଲି ଚିତ୍ତାନୁରଞ୍ଜନ କରିବା ନାଟକର ଧର୍ମ ନୁହେଁ, ଖାଲି ହସ୍ତଗୀତ ନାଟକର ଧର୍ମ ନୁହେଁ। ନାଟକର ଧର୍ମ ହେଉଛି ଯେ ସମାଜକୁ ପଥ ପ୍ରଦର୍ଶନ ମାର୍ଗ ପ୍ରଦର୍ଶନ କରିବା। ନ ତ ଜ୍ଞାନ ନ ତ ଶିଳ୍ପଂ ନ ସା ବିଦ୍ୟା ନ ସା କଳା ନ ସ ଯୋଗ ନ ତତ୍କର୍ମ ନାଟ୍ୟସ୍ମିନ୍ ଜନ୍ମ ଦୃଶ୍ୟତେ ସର୍ବଶାସ୍ତ୍ରାଣି ଶିଳ୍ପାଣି କର୍ମାଣି ବିବିଧାନି ଚ ଅସ୍ମିନାଟ୍ୟ ସମେତାନି ତସ୍ମାତେ ତନ୍ମୟାକୃତ। ଏଭଳି ଜ୍ଞାନ ନାହିଁ, ଶିଳ୍ପ ନାହିଁ, ବିଦ୍ୟା ନାହିଁ, କୌଶଳ ନାହିଁ, କର୍ମ ନାହିଁ ଯାହା ନାଟକରେ ପ୍ରଦର୍ଶିତ ହୁଏ ନାହିଁ। ଏଥିରେ ସର୍ବବିଧ ଶାସ୍ତ୍ରର ତତ୍ତ୍ୱ ନିହିତ ଅଛି। ଗ୍ରୀସ୍ର ବିଶିଷ୍ଟ ଦାର୍ଶନିକ ତଥା ନାଟ୍ୟବିତ ଆରିଷ୍ଟଟଲ୍ ତାଙ୍କ ପୋଏଟିକ୍ସ ଗ୍ରନ୍ଥରେ କହିଛନ୍ତି, ନାଟକ ହେଉଛି ଏକ ମହାନ କାବ୍ୟ, ଏହା ଆନନ୍ଦ ପ୍ରଦାନ କରେ, ଏହା ଭାବପ୍ରବଣତା ସୃଷ୍ଟି କରେ, ଏହି ଜାଗ୍ରତ ଭାବପ୍ରବଣତା ବ୍ୟକ୍ତିର ବ୍ୟକ୍ତିତ୍ୱ ଉପରେ ପ୍ରଭାବ ପକାଏ ଏବଂ ଏହା ସାହିତ୍ୟର ଶ୍ରେଷ୍ଠ କଳା ବୋଲି ମଧ୍ୟ କୁହାଯାଏ। ଏତଦ୍ ବ୍ୟତୀତ ଏହା ସମାଜର ପ୍ରତ୍ୟେକ ଚରିତ୍ରର ଦୁଃଖ ସୁଖକୁ ଚିତ୍ରଣ କରିଥାଏ। ଏହିଭଳି ଏକ ମହାନ କଳାକୁ ପ୍ରୟୋଗ କରି ଯେଉଁ କେତେଜଣ ସ୍ରଷ୍ଟା ଆମ ଜନଜୀବନ କଳା ସାହିତ୍ୟ ସଂସ୍କୃତିକୁ ପ୍ରଭାବିତ ଓ ବୁଦ୍ଧିମନ୍ତ କରିଛନ୍ତି, ତନ୍ମଧ୍ୟରୁ ରାମଚନ୍ଦ୍ର ମିଶ୍ର ଅନ୍ୟତମ। ମୁଁ ରାମଚନ୍ଦ୍ର ମିଶ୍ରଙ୍କ ସହିତ ମୋର ପ୍ରତ୍ୟକ୍ଷ ସାକ୍ଷାତ କେବେ ହେଇନି। ମୁଁ ତାଙ୍କୁ ଜାଣିଛି ଦୁଇଟି ନାଟକରୁ। ଗୋଟିଏ ହେଉଛି ମୂଲିଆ ନାଟକ। ମୂଲିଆ ନାଟକ ମୁଁ 1970 ମସିହାରେ ଭଦ୍ରକ କଲେଜରେ କରିଥିଲି ଏବଂ ଭଦ୍ରକର ବିଭିନ୍ନ ଜାଗାରେ ମୁଁ ପ୍ରାୟ ତାକୁ 6 ଥର ମଞ୍ଚସ୍ଥ କରିଛି। ସେ ନାଟକଟି ମୋତେ ବହୁତ ଭଲ ଲାଗେ। ଏବଂ ଆଉ ଗୋଟିଏ ମୁଁ ଭୁବନେଶ୍ୱର ଆସିଲା ପରେ ନରୋତ୍ତମ ଦାସଙ୍କ ନାଟକଟି, ତାଙ୍କର ପ୍ରାୟ ନାଟକ ପରିବାରକୁ ଗଢ଼ି ତୋଳିବା, ପାରିବାରିକ ଦ୍ୱନ୍ଦ୍ୱ ଭିତରେ ତାଙ୍କର ପ୍ରାୟ ନାଟକ। ସିଏ ଚାହୁଁଥିଲେ ବୋଧେ ପରିବାର ସୁସ୍ଥ ରହିଲେ ସମାଜ ସୁସ୍ଥ ରହିବ, ସମାଜ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ। ମୋତେ ତାଙ୍କର ବହୁତ ନାଟକ ସେଇଭଳି ପ୍ରାୟ ଲାଗେ। କିନ୍ତୁ ତାଙ୍କର ଟିକେ ସେ 1969-70 ମସିହାରେ ସେ ଯେଉଁ ନରୋତ୍ତମ ଦାସଙ୍କ ନାଟକଟି, ସେ ଟିକେ ଡିଫରେଣ୍ଟ ହେଇଛି, ସେ ଟିକେ ରାଜନୈତିକ ଆଡ଼କୁ ଆସିଛି ଏବଂ ସେ ନାଟକଟି ଟିକେ ହାସ୍ୟରସ ଅଛି। ମୋତେ ସେ ନାଟକଟି ଖୁବ୍ ଭଲ ଲାଗେ, ମୁଁ ବି ଏଠି ତାକୁ ନିର୍ଦ୍ଦେଶନା ଦେଇଛି। ଏଇ ଦୁଇଟି ନାଟକରୁ ମୁଁ ରାମଚନ୍ଦ୍ର ମିଶ୍ରଙ୍କୁ ଭଲ ଭାବରେ ଜାଣେ। ଆଉ ଥରେ ମୁଁ ମଧ୍ୟ ଯାଇଥିଲି ଶଙ୍କରଙ୍କ ସହିତ ଦଶପଲ୍ଲା ଯାଇଥିଲି, ସେଠି ମୋତେ ରାମଚନ୍ଦ୍ର ମିଶ୍ର ସ୍ମୃତି କମିଟି ତରଫରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଯାହା ହଉ, ତାଙ୍କ ବିଷୟରେ ତାଙ୍କ ନାଟକ ବିଷୟରେ ମୁଁ ସମସ୍ତ ଧାରଣା ରଖିବି, କାରଣ ଶଙ୍କର ତ ସେ ବିଷୟରେ ବହୁତ ପ୍ରାଙ୍ଗଲ ଭାବରେ ଆପଣମାନଙ୍କୁ କହିସାରିଛନ୍ତି। ତଥାପି ସେ ବିଷୟରେ ମୁଁ ଯେତିକି ତାଙ୍କର ନାଟକ ପଢ଼ିଛି ସେ ବିଷୟରେ କିଛି ଆପଣଙ୍କୁ କହୁଛି। ଏହିଭଳି ଏକ ମହାନ କଳାକୁ ପ୍ରୟୋଗ କରି ଯେଉଁ କେତେଜଣ ସ୍ରଷ୍ଟ ଆମ ଜନଜୀବନ କଳା ସାହିତ୍ୟ ସଂସ୍କୃତିକୁ ପ୍ରଭାବିତ ବୁଦ୍ଧିମନ୍ତ କରିଛନ୍ତି, ତନ୍ମଧ୍ୟରୁ ରାମଚନ୍ଦ୍ର ମିଶ୍ର ଅନ୍ୟତମ। ଶ୍ରୀ ମିଶ୍ର ସେ କହିଲେ 1920 ଆମେ ଦେଖିଲୁ, ଇଏରେ 1921 କେଉଁଟା ଠିକ୍, ତାଙ୍କର ପୁତ୍ର ଅଛନ୍ତି ସିଏ କହିବେ 20 ନା। ତେଣୁ 1920 ମସିହା ଅକ୍ଟୋବର 1ରେ ଦଶପଲ୍ଲାର କୁଞ୍ଜବନ ମଠରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ଯାତ୍ରା ପ୍ରତି ଥିଲା ତାଙ୍କର ପ୍ରବଳ ଆସକ୍ତି। ତତ୍କାଳୀନ ଓଡ଼ିଶା ଥିଏଟର୍ସରେ କାଳୀବାବୁଙ୍କ ନାଟକ ଗୁଡ଼ିକରେ ଅଭିନୟ ତଥା କଳାକୁଶଳତା ଆଗ୍ରହୀ ଛାତ୍ର ରାମଚନ୍ଦ୍ରଙ୍କ ଉପରେ ଯେଉଁ ପ୍ରଭାବ ପକାଇଥିଲା ସେହି ପ୍ରଭାବ ଓଡ଼ିଶାର ବିଶିଷ୍ଟ ଅଭିନେତା ସମୟ ସାହୁ ବାବୁଙ୍କର ପ୍ରେରଣାକୁ ପୁଞ୍ଜି କରି ସେ ଆରମ୍ଭ କରିଥିଲେ ତାଙ୍କ ନାଟ୍ୟ ରଚନା। ତାଙ୍କର ପ୍ରଥମ ନାଟକ ଥିଲା ଅଭିମାନ। ଏହି ନାଟକଟି ଭାରତୀ ଥିଏଟର କଟକରେ ମଞ୍ଚସ୍ଥ ହୋଇଥିଲା। ତାଙ୍କର ଦ୍ୱିତୀୟ ନାଟକ ଥିଲା ମ୍ୟାନେଜର, ଯାହା ଅନ୍ନପୂର୍ଣ୍ଣା ଥିଏଟର 2ରେ ସଫଳତାର ସହ ମଞ୍ଚସ୍ଥ ହୋଇଥିଲା। ଏହି ନାଟକରେ ସେ ଦେଖାଇଛନ୍ତି ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଯେତେବେଳେ ଅଧିକ ଅର୍ଥ ଉପାର୍ଜନ କରିବାର ଉପାୟ ପାଆନ୍ତି ସେତେବେଳେ ସେ ଟଙ୍କା ତାକୁ ସୁପଥରୁ କୁପଥକୁ ନେଇଯାଏ।
ସେ ନିଜର ପରିବାର ପରମ୍ପରା ଆଦର୍ଶ ଜୀବନର ଦର୍ଶନକୁ ଭୁଲି ଯାଇ ଏକ ନଷ୍ଟ ପଥରେ ଯାତ୍ରୀ ହୋଇଥାଏ, ଯାହାକୁ ସେ ଯଥାର୍ଥ ଭାବିଥାଏ। ଖଳନାୟକ ପ୍ରତାପ ନାଟକରେ ଏକ ଦୁଷ୍ଟ ଚରିତ୍ରରେ ଅଭିନୟ କରି ନାଟକଟିକୁ ସଫଳ କରିବାରେ ସାହାଯ୍ୟ କରିଛି। ଶେଷରେ ନିଜର ଭୁଲ ବୁଝିପାରି ଚରିତ୍ରର ପରିବର୍ତ୍ତନ କରିଛି ଓ ନିଜକୁ ଆଇନ ପାଖରେ ସମର୍ପି ଯାଇଛି। ଶେଷରେ ନାଟକଟି ମିଳନାତ୍ମକ ଉପସଂହାରରେ ଉପନୀତ ହୋଇଛି। ଏହି ନାଟକରେ ନାଟ୍ୟକାର ନାଟ୍ୟଶାସ୍ତ୍ରର ସମସ୍ତ ନିୟମକୁ ମାନି ନାଟକଟି ଲେଖିଛନ୍ତି। ସାଧାରଣତଃ ନାଟ୍ୟକାରମାନେ ନାଟକରେ ଚାରୋଟି ମୁଖ୍ୟ ରସକୁ ସ୍ଥାନିତ କରିଥାନ୍ତି, ଯଥା କରୁଣ ରସ, ହାସ୍ୟ ରସ, ଶୃଙ୍ଗାର ରସ ଓ ରୁଦ୍ର ରସ। ଏହାଦ୍ୱାରା ନାଟକଟି ସରସ ସୁନ୍ଦର ହୋଇଥାଏ ଓ ସବୁ ବର୍ଗର ଦର୍ଶକଙ୍କୁ ମନକୁ ଛୁଇଁଥାଏ। ଆମେ ଯେତେବେଳେ ନାଟକ ଲେଖୁଛୁ, ମୁଁ ଯାତ୍ରାରେ 10ଟା ଖଣ୍ଡେ ନାଟକ ନିର୍ଦ୍ଦେଶନା ଦେଇଛି, ବା ଆମର ଯେତେବେଳେ ନାଟକ ହେଉଛି ଶତାବ୍ଦୀ କଳାକାରରେ ଆମେ ନାଟ୍ୟକାରମାନଙ୍କ ସହିତ ଯେତେବେଳେ ବସିକି ଆଲୋଚନା କରୁ, ଚାରିଟା ରସକୁ ମୁଖ୍ୟତଃ ସେଠି ଦେଖାଯାଏ। କରୁଣ ରସ, ହାସ୍ୟ ରସ, ଶୃଙ୍ଗାର ରସ ଓ ରୁଦ୍ର ରସ। ଇଏ ଚାରିଟା ରସ ପରେ ଅନ୍ୟ ଯେଉଁ ଆଉ ପାଞ୍ଚଟା ରସ ରହିଲା ତାର ସମ୍ୟକ ଭାବରେ କେଉଁଠି ନା କେଉଁଠି ତାର ଝଲକ ଥାଏ, କିନ୍ତୁ ଏଇ ଚାରିଟା ମୁଖ୍ୟ ରସ କେମିତି ପରିପ୍ରକାଶ ହେଇପାରିବ ଏବଂ ସେଇ ଭାବରେ କେମିତି ନାଟକ ରଚନା ହେଇପାରିବ ସେଇଟାକୁ ଆମେ ଲକ୍ଷ୍ୟ କରିଥାଉ ଏବଂ ନାଟ୍ୟକାରମାନଙ୍କ ସହିତ ଆମେ ଆଲୋଚନା କରିଥାଉ। ଶ୍ରୀ ମିଶ୍ରଙ୍କର ନାଟକ ଅଭିମାନ ମ୍ୟାନେଜର ପରେ ନାଟକ ମୂଲିଆ 1947 ମସିହା ତାଙ୍କୁ ରାତାରାତି ନାଁ ଆଣିଦେଇଥିଲା ଜଣେ ଅନନ୍ୟ ନାଟ୍ୟକାର ଭାବରେ। ଏହା ଅନ୍ନପୂର୍ଣ୍ଣା ବି କଟକରେ ମଞ୍ଚସ୍ଥ ହୋଇ ଚହଳ ପକାଇଥିଲା। ସେହି ସମୟରେ ଓଡ଼ିଆ ଥିଏଟରରୁ ବାବି, ବୀର, ହରି, ମଧୁ, କୃଷ୍ଣ ପାଣ୍ଡେ, ମେନା, କୁମୁଦ ଓ ଉମା ପ୍ରଭୃତି ଛାଡ଼ି ଚାଲି ଆସି ଅନ୍ନପୂର୍ଣ୍ଣାରେ ଯୋଗ ଦେଲେ, ଯାହାଫଳରେ ନାଟକଟି ଅଧିକ ସଫଳ ହେବାର ସୁଯୋଗ ସୃଷ୍ଟି ହେଲା। ଏହି କଳାକାରମାନେ ସେତେବେଳେ ବହୁ ଲୋକପ୍ରିୟ ଥିଲେ, ତାଙ୍କର ଉପସ୍ଥିତି ନାଟକର ସଫଳତାକୁ ଦୁଇଗୁଣ କରିଥିଲା। ରାମଚନ୍ଦ୍ର ମିଶ୍ର, ସମୂହ ସ୍ୱୟଂ ପ୍ରତ୍ୟେକ ତତ୍ତ୍ୱାବଧାନରେ ନାଟକଟିକୁ ପ୍ରସ୍ତୁତ କରିଥିଲେ, ତେଣୁ ନାଟକଟି ଅଧିକ ପ୍ରଭାବଶାଳୀ ହୋଇଥିଲା ଓ ରାମଚନ୍ଦ୍ର ମିଶ୍ର ସାରା ଓଡ଼ିଶାରେ ଏହି ନାଟକ ପାଇଁ ପରିଚିତି ପାଇଥିଲେ। ନାଟକ ମୂଲ୍ୟରେ ଗ୍ରାମ୍ୟ ଓ ସହରୀ ସଭ୍ୟତାର ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରିବା ସଙ୍ଗେ ସଙ୍ଗେ ଯୌଥ ପରିବାର କେମିତି ଭାଙ୍ଗିରୁଚି ଶ୍ରୀହୀନ ହୋଇଯାଉଛି ତାହାର ଝଲକ ମଧ୍ୟ ଏହି ନାଟକରେ ଦେଖିବାକୁ ମିଳେ। ନାଟକର ନାୟକ ରାଜକିଶୋର ଏକ ଗ୍ରାମ୍ୟ ସଭ୍ୟତାରୁ ବଡ଼ ହୋଇ ସହରକୁ ଯାଇ ପଢ଼ିବାକୁ, ଘରେ ଅନ୍ଧ ବାପ, ବଡ଼ ଭାଇ ମନ୍ଦ, ଭାଉଜ ଓ ସାନ ଭାଇ ନବା, ହେଲେ ସହରୀ ସଭ୍ୟତାର କୌଣସି ସ୍ପର୍ଶରେ ସେ ସବୁକିଛି ଭୁଲିଯାଏ। ସହରରେ ମିଷ୍ଟର ରାୟ ଜଣେ ନାମଜାଦା ଓକିଲ, ତାଙ୍କ ପାଖରେ ରାଜୁ ଥାଏ ସହକାରୀ ଓକିଲ। ତାଙ୍କର ଝିଅ କଳ୍ପନାକୁ ରାଜୁ ଭଲ ପାଏ, ହେଲେ କଳ୍ପନା ଭଲ ପାଏ କୁମାରକୁ, ଏ କଥାକୁ ମିସେସ୍ ରାୟଙ୍କର ସମର୍ଥନ ନଥାଏ। କିନ୍ତୁ ଏପଟେ ଗ୍ରାମ୍ୟ ଟାଉଟର ମହାପାତ୍ର ରାଜୁ ଓ ତାର ଭାଇ ମଧ୍ୟରେ କଳି ଲଗାଇ ଦୁଇ ଭାଇଙ୍କୁ ଅଲଗା କରିଦିଏ। ଗ୍ରାମ୍ୟ ବାଳିକା ତଥା ନାୟିକା ସ୍ୱର ରାଜୁ ପ୍ରେମରୁ ବଞ୍ଚିତ ହୁଏ। ରାଜୁ ଗାଁକୁ ଆସିବାକୁ ମନା କରେ, ନିଜର ବଡ଼ ଭାଇ ନନ୍ଦ ଯାଇ ଯେତେବେଳେ ରାଜୁକୁ ଘରକୁ ଫେରାଇ ଆଣିବାକୁ ଚେଷ୍ଟା କରିଛି, ସେତେବେଳେ ରାଜୁ ତାକୁ ଆମ ଘରର ମୂଲିଆ କରି ଧକ୍କା ଦେଇ ଘରୁ ବାହାର କରିଦେଇଛି। ଏଣେ ମହାପାତ୍ର ଭୁଲ କାଗଜପତ୍ର କରି ସନାତନ ମନ୍ଦର ସ୍ତ୍ରୀକୁ ଘରୁ ବାହାର କରିଦେଇଛି। ସେମାନେ ଯାଇ ରାସ୍ତାରେ ଭିକ ମାଗି ବସ୍ତିରେ ରହିଛନ୍ତି। ଏହିଭଳି ମନଛୁଆ ଘଟଣାବଳୀ ଗୁଡ଼ିକ ନାଟକକୁ ଅତି କରୁଣ କରିଛି। ଲୋକମାନେ ନକାନ୍ଦି ରହିପାରିବେ। ଠିକ୍ ସେହିଭଳି କଞ୍ଚୁ ଓ ବିରାର କାର୍ଯ୍ୟକଳାପ ହାସ୍ୟରସ ମଧ୍ୟ ସୃଷ୍ଟି କରିଛି। କଳ୍ପନା ଓ କୁମାରଙ୍କର ଆନ୍ତରିକ ଦୃଶ୍ୟ ଶୃଙ୍ଗାର ରସ ସୃଷ୍ଟି କରିବାରେ ସକ୍ଷମ ହୋଇଛି। ଖଳନାୟକ ମହାପାତ୍ର ଜେଲ୍ ଯିବା ଓ ତାକୁ କଞ୍ଚୁଆ ଓ ବିରାର ମାଡ଼ ରୁଦ୍ର ରସ ଉପସ୍ଥାପନ ଜାହିର କରିଛି। ଶେଷରେ ରାଜୁ ନିଜର ଭୁଲ ବୁଝିପାରି ଗାଁକୁ ଫେରିଆସିଛି। ଗାଁରେ ବାପ ଭାଇଙ୍କୁ ନ ପାଇ ପୁଣି ସହରର ବସ୍ତିରେ ଖୋଜି ବାପ ଭାଇଙ୍କୁ ପାଇ ନିଜର ଭୁଲ ସ୍ୱୀକାର କରିଛି ଓ ରାଜୁ ସହ ସହରର ବାହାଘର ହୋଇଛି। ହେଲେ ଘଟଣାଗୁଡ଼ିକ ଏମିତି ହୋଇଛି, ନାଟକ ସାରା ଦର୍ଶକମାନେ ବାନ୍ଧି ହୋଇ ରହିବେ। ଏଥିରେ ନାଟକୀୟତା, ସଂଳାପ, ତୁଣ୍ଡ, ରସ ଏମିତି ଭାଗମାପ ରହିଛି ଯାହା ନାଟକକୁ ସଫଳତା ଆଣିଦେଇଛି। ନାଟକ ଘର ସଂସାରରେ ସମାଜର ବହୁବିଧ କୁସଂସ୍କାର ବିରୁଦ୍ଧରେ ଅଭିଯାନ କରି ନିରାମୟ ସମାଜ ଗଠନ ପାଇଁ ଲେଖକଙ୍କର ପ୍ରୟାସ ଦର୍ଶକମାନେ ସ୍ପଷ୍ଟ ଭାବେ ହୃଦୟଙ୍ଗମ କରିଥାନ୍ତି। ଏଥିରେ ଶିକ୍ଷିତ ଓ ଅଶିକ୍ଷିତ ଜୀବନର ଦ୍ୱନ୍ଦ୍ୱ ରୂପାୟିତ ନିର୍ଭର ଭାବରେ ସେ ନିର୍ଭୀକ ଭାବରେ ସେ ଏଥିରେ ଗ୍ରାମ ପଞ୍ଚାୟତ ବ୍ୟବସ୍ଥାର ସମାଲୋଚନା କରିଛନ୍ତି। ବିଷୟବସ୍ତୁ ଦୃଷ୍ଟିରୁ ଏହି ନାଟକଟି ଯେପରି ଆଦୃତ, ଶିକ୍ଷା ଦୃଷ୍ଟିରୁ ସେହିପରି ଅନୁସରଣୀୟ। ବାପୁ ଓ ବିନୋବାଙ୍କର ଚିନ୍ତାଧାରା ଏହି ନାଟକରେ ପ୍ରତିଫଳିତ ହୋଇଛି। ନାଟକ ଭାଇ ଭାଉଜ, ଏ ନାଟକ ଭାଇ ଭାଉଜ ଆପଣମାନେ ଜାଣିଥିବେ, ଏଟା ବି ଫିଲ୍ମ ହେଇଛି। ଏ ନାଟକଟି ଅନ୍ନପୂର୍ଣ୍ଣାରେ ମଞ୍ଚସ୍ଥ ହେଇକି ବହୁତ ରାତି ଚାଲିଥିଲା। ନାଟକ ଭାଇ ଭାଉଜ ଲେଖକଙ୍କର ଆଉ ଏକ ଅନବଦ୍ୟ ସୃଷ୍ଟି। ଏଥିରେ ଦୁର୍ନୀତିଗ୍ରସ୍ତ ତଥା ସ୍ୱାର୍ଥପର ସମାଜର ଚିତ୍ର ଖୁବ୍ ସୁନ୍ଦର ଭାବରେ ଚିତ୍ରଣ କରାଯାଇଛି। ଏଥିରେ ଯୋଗୀ, ମହି ଓ ଭାଇଙ୍କର ପବିତ୍ର ସମ୍ପର୍କରେ ଗାଁ ଟାଉଟର କିପରି ବିଷ ଭରିଦେଇଛି ଓ ମହିଳା ସ୍ତ୍ରୀ ଦୁଃଖୀର
ଦେଖାଯାଉଛି ତାହାର ନିପୁଣ ମନୋଜ୍ଞ ଚିତ୍ର ଏଠାରେ ରୂପାୟିତ କରାଯାଇଛି। ନାଟକ ଭିତରେ ଯଥେଷ୍ଟ ଉତ୍କଣ୍ଠା ଓ ମାନସିକ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି। ଭାଇର ଚରିତ୍ରଟି ଖୁବ୍ ସୁନ୍ଦର ଓ ଆଦର୍ଶବାନ ହୋଇଛି। ପରିସ୍ଥିତିର ଭାବ ପ୍ରତିଘାତରେ ନାଟକୀୟ ବିଷୟବସ୍ତୁ ଅଧିକ ଗତିଶୀଳ ହୋଇପାରିଛି। ମୋଟ ଉପରେ ସାହୁକାର ଓ କୃଷକ ଜୀବନର ସଂଘର୍ଷ ଜରିଆରେ ଅନ୍ୟାୟର ସମାଧି ଉପରେ ନ୍ୟାୟର ବିଜୟ ବୈଜୟନ୍ତୀ ଉଡ଼ାଇବା ପାଇଁ ନାଟ୍ୟକାର ଆବୁସାର ହୋଇଛନ୍ତି। ସମାଜରେ ସେ ଆଣିବାକୁ ଚାହିଁଛନ୍ତି ପରିବର୍ତ୍ତନ। ନାଟକରେ ଜଜ୍ ସାହେବଙ୍କ ମୁହଁରେ ସେ କହିଛନ୍ତି, ସମାଜର ନୀତି ଓ ଶୃଙ୍ଖଳା ରକ୍ଷା ନିମିତ୍ତ ଯେଉଁ ଅନୁଷ୍ଠାନ ଗୁଡ଼ିକ ଅଛି ତାହାର ପରିବର୍ତ୍ତନ ପାଇଁ କୌଣସି ପ୍ରଚେଷ୍ଟା ନାହିଁ। ସେଥିପାଇଁ ସମାଜର ସ୍ୱାସ୍ଥ୍ୟକର ଉନ୍ନତିରେ ବାଧା ଉପୁଜିଛି। ସମାଜ ଦୁର୍ବଳ ହୋଇପଡ଼ିଛି, ଏହା ସର୍ବକାଳୀନ ସତ୍ୟ। ଏହି ନାଟକଟି ଚଳଚ୍ଚିତ୍ର ହେବା ଦ୍ୱାରା ଏହାର ଚୂଡ଼ାନ୍ତ ଲୋକପ୍ରିୟତା ହାସଲ କରିପାରିଛି। ସାଇ ଓଡ଼ିଶା ମଧ୍ୟ ଶ୍ରୀ ମିଶ୍ରଙ୍କର ଏକ ସାମାଜିକ ନାଟକ। ଦୁଇ ବନ୍ଧୁ ନିମ୍ମାୟ ଶଙ୍କର ଦୈନନ୍ଦିନ ଜୀବନରେ ଘଟଣାକୁ ଭିତ୍ତି କରି ନାଟକଟି ଲିଖିତ। ମଣିଷ ପରିସ୍ଥିତିରେ କ୍ରୀଡ଼ନକୁ ମାତ୍ର ପରିସ୍ଥିତିର ଇଙ୍ଗିତରେ ବନ୍ଧୁ ଶତ୍ରୁ ହୁଏ, ଶତ୍ରୁ ବନ୍ଧୁ ପାଲଟି ଯାଏ। ସାଇ ଓଡ଼ିଶାର ଅକୃତ୍ରିମ ସ୍ନେହ ସୌହାର୍ଦ୍ଦରେ ସୃଷ୍ଟି ହୋଇଥାଏ ଅଯଥା ଅଶାନ୍ତି, କିନ୍ତୁ ସମୟାନୁକ୍ରମେ ସେହି ପରିସ୍ଥିତି ପୁଣି ପ୍ରତିଷ୍ଠା କରେ ଶାନ୍ତ ସରଳ ପରିବେଶ। ଏହିଭଳି ଏକ ଚିରନ୍ତନ ଭାବଧାରା ଉପରେ ନାଟକଟି ସୃଷ୍ଟି। ନାଟକରେ କାଳିବାବୁଙ୍କୁ ରଚିତ ଗୀତ ଗୁଡ଼ିକ ବେଶ ଆଦୃତ ହୋଇଛି ଓ ନାଟକକୁ ସଫଳତା ଆଣିଦେଇଛି। ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଦ୍ୱାରା ମଞ୍ଚସ୍ଥ ହୋଇ ସଫଳତାର ଶୀର୍ଷ ଛୁଇଁଛି। ନାଟକ ମମତାରେ ବୃଦ୍ଧ ଯାଦବ ବାବୁଙ୍କର ପରିବାର ଏବଂ ସାଧାରଣ ଚିତ୍ର ଦେଖିବାକୁ ମିଳେ। ଏଥିରେ ସମୁଦ୍ରୀ ବାହୁରୀ ବନ୍ଧୁର ଘର ଭାଙ୍ଗିବାକୁ ଚେଷ୍ଟା ଓ ଷଡ଼ଯନ୍ତ୍ର ବିଫଳ ହୋଇଛି। ଜୈନ ପ୍ରବୋଧ ତାର ଭୁଲ ବୁଝିପାରିଛି। ବାପ ମା ଭାଇ ବର୍ଗଙ୍କର ଅକପଟ ସ୍ନେହ ମମତା ନିକଟରେ ତାର ମୂଲ୍ୟ ନଇଯାଇଛି। ଏଥିସହିତ ନଇଯାଇଛି ନାଟକରେ ଜଗନ୍ତା କଥାବସ୍ତୁରେ ନୂତନତା ନଥିଲେ ମଧ୍ୟ ଏହାର ସଂଯତ ସଂଯୋଜନା, ପାତ୍ରମୁଖୀ ସଂଳାପ, ନାଟକୀୟ ଦ୍ୱନ୍ଦ୍ୱ, ନାଟକୀୟ ଗତି ଓ ପରିଣତି ଇତ୍ୟାଦି ନାଟ୍ୟକାରଙ୍କର ସିଦ୍ଧହସ୍ତ ତାର ପରିଚୟ ଦେଇଥାଏ। ସେହିଭଳି ସେବିକା ପୁଆଣିଘର ନାଟକ ଦୁଇଟି ଲେଖକଙ୍କର ଦିଗ୍ଧ ମଧୁର ଅନୁଭୂତି ଦ୍ୱାରା ପ୍ରସାରିତ। ଶ୍ରୀ ମିଶ୍ରଙ୍କର ନାଟକ ଗୁଡ଼ିକୁ ମଞ୍ଚସ୍ଥ କରିବା ସେତେ ବ୍ୟୟ ସାପେକ୍ଷ ନୁହେଁ, ସେଥିପାଇଁ ପଲ୍ଲୀ ଅଞ୍ଚଳରେ ତାହା ଆଦୃତି ବହୁତ ବେଶୀ। ପୁନଃ ତାଙ୍କ ନାଟକ ଗୁଡ଼ିକ ବହୁତ ପୁରୁଣା ହେଲେ ମଧ୍ୟ ବିଷୟବସ୍ତୁରେ ପରିକଳ୍ପନା ଉପସ୍ଥାପନା ଦୃଷ୍ଟିରୁ ସେଭଳିର ସମସ୍ୟା ଆଜିର ସମସ୍ୟା ମଧ୍ୟରେ ପାର୍ଥକ୍ୟ ଆଦୌ ପରିଲକ୍ଷିତ ହୁଏ ନାହିଁ। ଏହା ନାଟ୍ୟକାର ମିଶ୍ରଙ୍କର ସିଦ୍ଧହସ୍ତତାର ଅମୂଳାନ ପରିଚାୟକ। ନାଟକ ଗୁଡ଼ିକର ନାମକରଣରେ ତାଙ୍କର ଯେଉଁ ପାଟବ ପ୍ରଦର୍ଶିତ ହୋଇଛି ତାହା ଅବଶ୍ୟ ପରିଧାନ ଯୋଗ୍ୟ। ସମାଲୋଚକଙ୍କ ମତରେ ଶ୍ରୀ ରାମଚନ୍ଦ୍ର ମିଶ୍ର ସଟ୍ ଅପ୍ ଟୁ ଫେଲ୍ ଏଟ୍ ଗ୍ଲୋରି ଏଜ୍ ଏ ପ୍ଲେ ରାଇଟ୍ ଫାଷ୍ଟ ଫର୍ ହିଜ୍ କବି ସୂର୍ଯ୍ୟ ଏବଂ ସବସିକ୍ୱେଣ୍ଟଲି ଫର୍ ହିଜ୍ ଘର ସଂସାର ଆଣ୍ଡ ଭାଇ ବହୁତ ବୋଥ୍ ଦି ଡ୍ରାମା ୟୁ ଆର୍ ଭେରି ରିଅଲିଷ୍ଟିକ୍ ଆଣ୍ଡ ରିଫ୍ଲେକ୍ଟେଡ୍ ଦି ଜଏଜ୍ ଆଣ୍ଡ ସରୋଜ ଅଫ୍ ଦି ଓଡ଼ିଆ ଭେରି ସିନ୍ସିୟର୍ଲି ଦି ଟେମ୍ପୁଲ୍ ସସ୍ପେନ୍ସ ଦି ଟେମ୍ପୋ ଆଣ୍ଡ ସସ୍ପେନ୍ସ ଇନ୍ ଦ ଏଭବ୍ ଟୁ ପ୍ଲେସ୍